କିଛି ସମ୍ପର୍କ ବିପଦ ବେଳେ ଆମ ହାତ ଛାଡ଼େନି। କିଛି ସମ୍ପର୍କ ଆମଠୁ କିଛି ପାଇବାର ଆଶା ରଖେନି। କିଛି ସମ୍ପର୍କ ଦୂରେଇ ଯିବାର ଅନ୍ଧାରରେ କେବେ ଡରାଏନି। ଏମିତିକା ସମ୍ପର୍କକୁ ଆମେ ବନ୍ଧୁତ୍ୱ କହିଥାଉ। ବନ୍ଧୁଗଣ, ଆଜି ଅଗଷ୍ଟ ମାସର ପ୍ରଥମ ରବିବାର। ଆଜି ଆମ୍ଭେମାନେ ଫ୍ରେଣ୍ଡସିପ୍ ଡେ ପାଳନ କରୁଛେ ସତ, ହେଲେ ଆମେମାନେ କ'ଣ ଜାଣିଛେ ଏହି ଫ୍ରେଣ୍ଡସିପ୍ ଡେ କାହିଁକି ପାଳନ କରାଯାଏ? ବନ୍ଧୁତ୍ୱର କଥା ଆସିଲେ ଆମ ହିନ୍ଦୁ ଧର୍ମରେ କୃଷ୍ଣ ସୁଦାମାଙ୍କ ଉଦାହରଣ ଦିଆଯାଇଥାଏ। କିନ୍ତୁ ଆଜିକାଲିକା ବନ୍ଧୁତ୍ୱ ସ୍ୱାର୍ଥପର ପାଲଟି ଯାଇଛି। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଫ୍ରେଣ୍ଡସିପ୍ ଡେ କାହିଁକି ପାଳନ କରାଯାଏ। 1935 ମସିହା ଅଗଷ୍ଟ 1 ତାରିଖରେ ଆମେରିକାର ଅଦାଲତକୁ ଗୋଟେ କେସ୍ ଆସିଥାଏ। ସବୁ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଜଜ୍ ସାହେବ ନିର୍ଣ୍ଣୟ ନେଇ ହଠାତ୍ ଫାଶୀ ଦଣ୍ଡ ଘୋଷଣା କରିଦେଲେ। ବାସ୍ତବରେ ଫାଶୀ ଦଣ୍ଡରେ ଦଣ୍ଡିତ ହୋଇଥିବା ଯୁବକଟି ନିର୍ଦ୍ଦୋଷ ଥିଲେ। ହେଲେ କ'ଣ ହେବ, କାନୁନ ତ ଅନ୍ଧ। ପରିବାରଜନଙ୍କ ପାଖରେ ବସିଥାଏ ଏକ ଯୁବକ, ଯିଏକି ଦୋଷୀ ସାବ୍ୟସ୍ତ ହୋଇଥିବା ଯୁବକର ଜଣେ ପ୍ରିୟ ବନ୍ଧୁ। ସେ ଏହି ନିର୍ଣ୍ଣୟକୁ ସହ୍ୟ କରିପାରିନଥିଲେ। ସେ ଜାଣିଥିଲେ ତାଙ୍କ ବନ୍ଧୁ ନିର୍ଦ୍ଦୋଷ, କିନ୍ତୁ କିଛି କରିପାରିନଥିଲେ। ଅଦାଲତ ଦୋଷୀ ମାନି ନେଇଥିବା ଯୁବକକୁ 1935 ମସିହା ଅଗଷ୍ଟ 2 ତାରିଖ ରବିବାର ଦିନ ଫାଶୀ ଖୁଣ୍ଟରେ ଝୁଲାଇ ଦେଲେ ଏବଂ ମୃତ୍ୟୁ ପରେ ସେହି ମୃତଦେହକୁ ପରିବାରଜନଙ୍କୁ ସମର୍ପି ଦେଲେ। ଏପଟେ ପରିବାର ବର୍ଗ ଯୁବକର ମୃତଦେହକୁ ଅଗ୍ନିଦାହ ପାଇଁ ନେଇଯାଉଥାନ୍ତି। ସେପଟେ ବନ୍ଧୁ ବିୟୋଗରେ ଯୁବକଟି ଦୁଃଖ ସହି ନ ପାରି କହୁଥାଏ, ବନ୍ଧୁ, ମୁଁ ତୋ ବିନା ବଞ୍ଚିପାରିବିନି। ପୁଣି ହଠାତ୍ ସେହି ଯୁବକଟି ଆତ୍ମହତ୍ୟା କରିଦେଲା। ଆଉ ଗୋଟିଏ ଜାଗାରେ ଦୁଇଟି ଚିତା ଜଳୁଥାଏ। ଆମେରିକାର ସରକାରଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚିଲା କି ଅଦାଲତର ନିର୍ଣ୍ଣୟରେ ଫାଶୀ ଦଣ୍ଡ ଦିଆଯାଇଥିବା ଯୁବକର ବନ୍ଧୁଟିଏ ବନ୍ଧୁ ବିୟୋଗରେ ଆତ୍ମହତ୍ୟା କରିଦେଇଛି। ସରକାର ଦୁଇ ଯୁବକଙ୍କ ବନ୍ଧୁତ୍ୱର ମହତ୍ତ୍ୱ ଜାଣିପାରିଲେ, ଆଉ ସେହି ଦିନକୁ ଫ୍ରେଣ୍ଡସିପ୍ ଡେ ବୋଲି ଘୋଷଣା କଲେ। ସରକାର ଘୋଷଣା କରିଥିଲେ କିଛି ଉଦ୍ଦେଶ୍ୟରେ, କିନ୍ତୁ ତାକୁ ଆଜିର ସମାଜ ଫ୍ୟାସନ ବନେଇ ଦେଇଛି। ତ ବନ୍ଧୁଗଣ, ବନ୍ଧୁତ୍ୱ ଦିବସରେ ଏହି ଭିଡ଼ିଓ ନିଜ ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଏହି ଭିଡ଼ିଓରୁ ସେମାନେ କିଛି ଶିଖିବାକୁ ପାଇବେ। ତ ବନ୍ଧୁଗଣ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ତଥ୍ୟ ଆମେ ଏହି ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରିବୁ। ଜୟ ଜଗନ୍ନାଥ।